ଜନସମୁଦ୍ର ସାରି ଦୁଇ ରଙ୍ଗବିଙ୍ଗର ପୋଷାକରେ ଯାତ୍ରା ପ୍ରେମୀ ଜନତା ପ୍ରଚଳିତ ହେଉଛନ୍ତି ଯାତ୍ରା ଜଗତ ସରିଲା ରଥଯାତ୍ରା ବହୁତ ହି ଗହଳି ବହୁତ ଲୋକ ନା ଦେଖ ରଥଯାତ୍ରାରେ ରଥଯାତ୍ରାରେ କେତେ ଲୋକ ଆମ ଗୁଣପୁର ରଥଯାତ୍ରା ମିନାବଜାର ଏପଟେ ଆସୁଛି ହଁ ଗୁଣପୁର ଅଧା ଆସିଛି ପାଇଲା କେମିତି ଅଧା ନେଲେ ସେ ଯେ ମିନାବଜାର ନେଇକି ଆଠୁ କମ୍ ଆସିଥିଲା ଇଏରେ ହେଲା ହଁ ଭଲ ଫଟୋ ଉଠୁଛି ରେ କେତେ ବଢିଆ କେତେ ଲୋକ ଦେଖ ଏଠି ହଜିଗଲା ଆଉ ଖୋଜିଲେ ବି ପାଇବ ନେଟୱାର୍କ ନାହିଁ ଯେ କଲରଫୁଲ ଲାଇଟ୍ ଯେ ସେଇର ଲୋକ କରିବା କମିଗଲେ ନା ଫଟୋ ଉଠେଇବା ଏଠି ଗୋଟେ ଜଗନ୍ନାଥ ମନ୍ଦିର ମସ୍ତ ହେଇଛି ଜନତା ଜନାର୍ଦ୍ଦନ ଭଗବାନଙ୍କର ଦର୍ଶନ ସାରି ସଙ୍ଗ ଦର୍ଶନ ସାରି କରୁଛନ୍ତି ସମସ୍ତେ ନିଜ ନିଜ ଜଗନ୍ନାଥ କାମନା